ଚାଷ ଏବଂ ଚାଷୀମାନଙ୍କ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଅମଳ କରିଥିବା ଧାନକୁ ସାଇତି ରଖି ସୁଚାରୁ ରୂପେ ବିକ୍ରି ପାଇଁ ପ୍ରତିଟି ମଣ୍ଡିରେ କଭର ସେଟ୍ମାନ ତିଆରି ହୋଇଛି ସତ, ହେଲେ ସେଠିକି ଯିବାକୁ ରାସ୍ତା ତିଆରି ହୋଇନାହିଁ। ଯାହାକୁ ସେଠିକି କେବଳ ଶ୍ରମିକ ଯିବେ ନାହିଁ, ବଡ଼ ବଡ଼ ଗାଡ଼ି ତଥା ଟ୍ରକ୍ ଟ୍ରାକ୍ଟର ତାହା ପୁଣି ଧାନ ଲୋଡ଼୍ ହୋଇଥିବା ଭାରିଯାନଗୁଡ଼ିକ ଯିବ ଏବଂ ଭାରିଯାନଗୁଡ଼ିକ ଗଲେ କଭର ସେଟ୍ ଗୁଡ଼ିକ ବ୍ୟବହାର ହୋଇ ଅତି ନିମ୍ନ ମାନର ହେବା ଯୋଗୁଁ ତାହା ଭାଙ୍ଗିଯିବାର ଆଶଙ୍କା ରହିଛି, ଯାହା ଅନେକ ସ୍ଥାନରେ ବ୍ୟବହାର ନ ହେଉଣୁ ଫାଟି ଆଁ କଲାଣି। ସେଥିପାଇଁ ଗତ ସିଜିନ୍ରୁ ସେହିଭଳି ଭାବରେ ଛାଡ଼ି ଦିଆଯାଇଛି। ଗତ ଋତୁରେ ମଧ୍ୟ ଅନେକ ୟାର୍ଡ଼ରେ ଗାଡ଼ିଗୁଡ଼ିକ ଦବିଯାଇ ଗାଡ଼ି ଯିବା ଆସିବା କରିପାରିନଥିଲା ଓ ଖୋଲା ଆକାଶ ତଳେ ଧାନଗୁଡ଼ିକ ପଡ଼ି ରହିଥିଲା, ଯାହାକି କୋଟି କୋଟି ଟଙ୍କାର କଭର ସେଟ୍ କାମ ହୋଇ ଏବେ ବି ଚାଷୀ ସମସ୍ୟାରେ ପଡ଼ି ଏହି କଭର ସେଟ୍ ଗୁଡ଼ିକ କାହା ସ୍ୱାର୍ଥରେ ବୋଲି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେତେକ କହୁଛନ୍ତି ଜାଣିଶୁଣି ଆପ୍ରୋଚ୍ ରାସ୍ତା ତିଆରି କରାଯାଉ ନାହିଁ, ଏହି ନିମ୍ନମାନର କଭର ସେଟ୍ରେ ବାଲି ଜାଗାରେ ମାଟି ଓ ରାଖଡ଼ ଦେଇ ତିଆରି ହୋଇଥିବା ଖବର ପ୍ରସାରଣ ହୋଇଥିଲା, ହେଲେ କାହା ପାଖରେ କୌଣସି ତଥ୍ୟ ନାହିଁ ବୋଲି ଶୁଣିବାକୁ ମିଳିଛି। ସେହିପରି କଭର ସେଟ୍କୁ ରାସ୍ତା ନାହିଁ ଓ କୋଟି କୋଟି ଟଙ୍କାର କଭର ସେଟ୍ରେ ଏବେ ପୁଣି ତାର ପଲିଥିନ୍ ଟଣାଯିବା ନଚେତ୍ ବର୍ଷା ହେଲେ ଧାନ ଭିଜି ନଷ୍ଟ ହେବାର ଆଶଙ୍କା ରହିଛି, ଯାହା ଗତକାଲି ବର୍ଷା ନ ହୋଇ ମଧ୍ୟ ଏକ ଧାନ ବୋଝେଇ ଟ୍ରକ୍ଟି ଦବି ଯାଇଥିଲା ଓ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲା, ଫଳରେ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ଯଦି ବର୍ଷା ହେବ ଆମ ଅବସ୍ଥା କ'ଣ ହେବ ବୋଲି ଚାଷୀ କହିଛନ୍ତି। ଏଥିପ୍ରତି ସରକାର ତୁରନ୍ତ ଦୃଷ୍ଟି ଦେଇ ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହେଉଛି। ମୁଁ ଅତାବିରା ଏନ୍ଏସି ୱାର୍ଡ଼ ନମ୍ବର 6ର ଗୋଟେ ଚାଷୀ ଏ ଆଉ ବର୍ତ୍ତମାନ ମୁଁ ଗୋଟେ ଟ୍ରକ୍ରେ ମୋର ଧାନ ଲୋଡ଼୍ କରିଥିଲି ଆଉ ଇହାଦେ ସେଟା ଦବି ଯାଇଛେ ଆଉ ଇନୁ ଯେନ୍ ଇହାଦେ ଏଇଟା ବନେଇଛନ୍ ଫଳ ଆମର ଯେନ୍ ଗୋଦାମ ବନେଇଛନ୍ ସେନୁ ରାସ୍ତା ନାଇଁନ ଆର୍ ଯେନ୍ ରାସ୍ତା ଅଛେ ଖାଲ ଡିବି କରି ଅଛେ ଇଲେକ୍ଟ୍ରିକ୍ ତାର ଧରେ ହେଉଛେ ଟ୍ରକ୍ ଥି ତ ଇହାଦେ ରାସ୍ତା ଯଦି ନା ବନାଲି ଆର୍ ଯଦି ଆଗକେ ଯେନ୍ ବର୍ଷା ଅଛି ଯଦି ବର୍ଷିଲା ବେଲେ କେମିତି ଧାନ ବାହାରି ନା ପାରେ ଆର୍ ଇନୁ ଚାଷୀମାନଙ୍କର ବହୁତ ଅସୁବିଧା ହେବ। ଆପଣ ସମସ୍ୟା କ'ଣ ହେଇଛି? ଆଜି ମୋର ଗାଡ଼ି 400 ପ୍ୟାକେଟ୍ ଧାନ ଲୋଡ଼୍ କରିଥିଲି ଆଉ ଏହା ସେଟା ଦବି ଯାଇଛେ ରାସ୍ତା ନାଇଁନ ଏମାନେ ବନେଇଛନ୍ ଯେନ୍ ଏଇ ଯେନ୍ ଗୋଦାମ ବନା ହେଇଛେ ସେଥିରେ ଗୋଦାମର ରାସ୍ତା ନାଇଁନ ଆସ ଗାଡ଼ିଟା ଆଉ କାଣା କାଣା ଅସୁବିଧା ଗୁଡ଼ାକ ଅଛି? ଆର୍ କାଣା ବୋଲେ ଇନ ପାନ୍ ଟିକେ ପିଇବାର ନାଇଁ ସୁବିଧା ନାଇଁନ, ପାନ୍ ପିଇଯିବ ବୋଲେ ପୁରା ସେ ଆର୍ଏସ୍ ମିଶ୍ର ରୋଡ଼୍ ଉପରେ ଯିବାର ପଡ଼ୁଛି। ଏଥିରେ ଉପରେ କେମିତି ଜଲ୍ଦି ରାସ୍ତାକେ ବନାବେ ବୋଲେ ଭଲ ହେବା, ଯଦି ନା ବନାଲେ ବୋଲେ କାଲିକେ ଚାଷୀମାନଙ୍କ ଧାନ ଭିତରେ ଯେନ୍ ପକେଇଛନ୍ ନା ବାହାରି ପାରେ, ଗୋଦାମ ବନେଇଛନ୍ ରାସ୍ତା ନାଇଁନ ଆର୍ ସେ ରାସ୍ତାକେ ବନାବାର ଲାଗି ଆମେ ଦାବି କରୁଛୁ। ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ, ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ବସନ୍ତ ସମସ୍ତଙ୍କର ଓଡି ନ୍ୟୁଜ। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ଶେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।